ମୁଁ ଆଜି ଷଷ୍ଠ ଶ୍ରେଣୀ ବହିର ଓଡ଼ିଆ ବହି ସାହିତ୍ୟର ଗୋଟିଏ ପଦ୍ୟଟେ କହୁଛି। ତାର ଅର୍ଥ ହେଲା ବିନ୍ଦୁ ବିନ୍ଦୁ ପାଣି। ଏ ଯେଉଁ ନୂଆ ବହି ଆଇଛି, ନୂଆ ବହି ଦେହରେ ଲେଖା ହେଇଛି ଗୋଟିଏ ବିନ୍ଦୁ ବିନ୍ଦୁ ପାଣି। ବିନ୍ଦୁ ବିନ୍ଦୁ ପାଣି ମିଶି ହୁଏ ବଡ଼ ସାଗର, ବିନ୍ଦୁ ବିନ୍ଦୁ ପାଣି ପାଇଁ ଜୀବ ରହେ ଅମର। ବିନ୍ଦୁ ବିନ୍ଦୁ ପାଣି ଯାଇ ମେଘମାଳା ଗଢ଼ଇ, ବିନ୍ଦୁ ବିନ୍ଦୁ ପାଣି ଯାଇ ଗଛ ବଡ଼ ହୁଅଇ। ବିନ୍ଦୁ ବିନ୍ଦୁ ପାଣି ଯେବେ ଆଜି ଆମେ ସଞ୍ଚିବା, ସାରା ଜୀବନ ଆମେରେ ଖୁସି ମନେ ବଞ୍ଚିବା। ବିନ୍ଦୁରେ ହୁଅଇ ସିନ୍ଧୁ ଯେବେ ସବୁ ବୁଝିବେ, ଜଳ ଟୋପାକ ପାଇଁ ମନ ଦେଇକି ବୁଝିବେ। ବୁଝିପାରୁଛ? ଇଏ ଗୋଟିଏ ହେଲା ବିନ୍ଦୁ ବିନ୍ଦୁ ନେଇକି ଜଣେ ଲେଖକ ଲେଖିଛନ୍ତି। ତାଙ୍କ ନାଁ ଅବଶ୍ୟ ଦିଆଯାଇନାହିଁ, ବା ଏଇଟା ଲେଖା ହେଇଛି ଇଣ୍ଟରନେଟରୁ ସଂଗ୍ରହ କରାଯାଇଛି ବୋଲି। ବୁଝିପାରୁଛ? ଗୋଟିଏ ବିନ୍ଦୁ ବିନ୍ଦୁ ଜଳ ଆମର କେତେ ଆମକୁ ସାହାଯ୍ୟ କରୁଛି। ସେ ଲେଖିଛନ୍ତି ବିନ୍ଦୁ ବିନ୍ଦୁ ପାଣି ମିଶିକି କ'ଣ, ବିନ୍ଦୁ ବିନ୍ଦୁ ପାଣି ମିଶିକି ଗୋଟିଏ ବଡ଼ ସାଗର হয়। ଯେଉଁ ସମୁଦ୍ର ଦେଖୁନ, ଏ ଛୋଟିଆ ଛୋଟିଆ ବିନ୍ଦୁ ଯେଉଁ ବର୍ଷା ପାଣି ପଡ଼େ, ସେ ମିଶିକି ଗୋଟିଏ ସାଗର ହେଇଯାଏ। ସେମିତି ବିନ୍ଦୁ ବିନ୍ଦୁ ପାଣି ପାଇଁକି, ସେ ବିନ୍ଦୁଏ ପାଣି ମିଶିକିରି ପାଣି ଗିଲାସେ ହେଲା, ତମେ ପିଇକି ତମ ଜୀବନ ରକ୍ଷା କରିପାରୁଛ। ସେ ବିନ୍ଦୁ ବିନ୍ଦୁ ପାଣି ଛୋଟିଆ ଜିନିଷ ବୋଲିକି କେବେ ତମେ ତାକୁ ଅବହେଳା କରିବ ନାହିଁ। ତାପରେ ବିନ୍ଦୁ ବିନ୍ଦୁ ପାଣି ଯାଇ ମେଘମାଳା ଗଢ଼ଇ। ସେଇ ବିନ୍ଦୁ ବିନ୍ଦୁ ପାଣି ଯାଇକି ମେଘମାଳା ଗଢ଼ାଇ। ମେଘ ଆକାଶରେ ହଉନାହିଁ, ସେ ବିନ୍ଦୁ ବିନ୍ଦୁ ପାଣି ହେଇକି ହଉଛି, ଫେର ସେ ଏକାଥରକେ ବର୍ଷ ହଉଛି। ବିନ୍ଦୁ ବିନ୍ଦୁ ପାଣି ପାଇ ଗଛ ବଡ଼ ହୁଅଇ। ସେମିତି ବିନ୍ଦୁ ବିନ୍ଦୁ ବା ଟିକେ ଟିକେ ପାଣି ପାଇକିରି ଗଛଟା କେତେ ବଡ଼ ହେଇଯାଉଛି। ସେ ଆମକୁ କେତେ ଫଳ ଦେଉଛି, କେତେ ଡାଳ ଦେଉଛି, କେତେ ପତ୍ର ଦେଉଛି, କେତେ ଭେରାଇଟିର ମଧୁର ଫଳ ବି ଦେଉଛି ଖାଇବା ପାଇଁକି, ଦେଉନାହିଁ? ତାପରେ ବିନ୍ଦୁ ବିନ୍ଦୁ ପାଣି ଯେବେ ଆଜି ଆମେ ସଞ୍ଚିବା, ସାରା ଜୀବନରେ ଆମେ ଖୁସି ମନେ ବଞ୍ଚିବା। ସେଇ ବିନ୍ଦୁ ବିନ୍ଦୁ ପାଣିକି ଯଦି ଆମେ ତାକୁ କ'ଣ କରିବା ନା ସଞ୍ଚିକି ରଖିବା, ତେଣୁ ଆମର ଖୁସି ହେଇକି ବଞ୍ଚିବା। ଯଦି ସେ ପାଣି ସରିଯିବ, ଆମେ ନ ପିଇକି ଆମେ ମରିଯିବା। ତେଣୁ ବିନ୍ଦୁଏ ପାଣି ବି ନଷ୍ଟ ନ କରିକି ଆମେ ତାକୁ ସଞ୍ଚିବା ପାଇଁକି ଶିଖିବା। ବିନ୍ଦୁରେ ହୋଇ ସିନ୍ଧୁ ଯେବେ ସବୁ ବୁଝିବେ, ଜଳ ଟୋପାଏ ପାଇଁକି ମନ ଦେଇକି ଯୁଝିବେ। ବୁଝିପାରୁଛ? ଗୋଟିଏ ବିନ୍ଦୁରେ ସିନ୍ଧୁଟେ ତିଆରି ହେଇପାରୁଛି, ସେଇ ଜିନିଷକୁ କ'ଣ ହେଉଛି ନା ଆମେ ଜଳ ଟୋପାଏ ପାଇକି ମନ ଦେଇକି ତାକୁ ରଖିବା ପାଇଁକି ଚେଷ୍ଟା କରିବା। ୟା ଦେହରେ ଏଇ ମର୍ମ ଲେଖାଯାଇଛି। ବୁଝିପାରୁଛ ମୋ କଥା ନା ନାହିଁ? ତେଣୁ ତମେ ତାକୁ ଲେଖ।